ଦେବଦେବ ମହାଦେବଙ୍କର ମହାମାସ ରାବଣ ହରହର ମହାଦେବ ଧ୍ୱନିତି ଉଠୁଛେ ପଡ଼ୁଛେ ମନ୍ଦିର ଏକଷଠି ଦିନେ ଏକଷଠିଟା ଭେଷେ ପୂଜା ପାଉଛନ୍ ଗୌରୀପତି ସରାବଣ ଶେଷ ସୋମବାରେ ଅମରନାଥ ଭେଷେ ବାବା ଦର୍ଶନ ଲାଗି ମନ୍ଦିରେ ଜମୁଛେ ଭକତଙ୍କର ଭିଡ଼। ଏକଷଠି ଦିନେ ଏକଷଠିଟା ଭେଷ ଦର୍ଶନ ପାଇବା ଲାଗି ରାଇଜ ଆର୍ ରାଇଜ ବାହାରୁ ଭକତଙ୍କର ଭିଡ଼ ଜମୁଛି। କେତେବେଳେ ରୁଦ୍ର କେତେବେଳେ କୃଷ୍ଣ ତ ଆର୍ କେତେବେଳେ ଦେବୀ ରୂପେ ଦର୍ଶନ ଦେଉଛନ୍ ହରର ମହାଦେବ। ଘାଇ ନଜର ପକଉନ୍ ଦେବଦେବ ମହାଦେବଙ୍କର ଆଖି ଲାଗିଗଲା ବାଗିରି ଭେଷମାନଙ୍କର ଉପରେ। ସରାବଣ ମାସ ମୂଲନୁ ଆଏସ୍ ସେ ସୋମବାର ତକ୍ ଭିନ୍ ଭିନ୍ ବେଶେ ଝଟକୁଛନ୍ ଗୌରୀପତି। ଇଟା ହେଉଛେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ର ପ୍ରସିଦ୍ଧ ଶିବ ମନ୍ଦିର। ଇଥର ସରାବଣ ଦୁଇ ମାସ ଧରିକିନା ପଡ଼ିଥିବା ଲାଗି ମହାଦେବଙ୍କୁ ଭିନ୍ ଭିନ୍ ରୂପେ ସଜାଯାଉଛି। ଆର୍ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ ଲାଗି ମନ୍ଦିରକେ ଧାଇଁ ଆଉଛନ୍ ଶିବ ଭକତ। ରାବଣର ପ୍ରତି ସୋମବାର ସକାଳୁ ମହାଦେବର ସ୍ନାନ ମହାସ୍ନାନ ହେଇକରି ଆଳତି ହଉଥିଲେ। ଦିନର ଦ୍ୱିପହରେ ମହାଦେବ ଭୋଗ ଲାଗୁଥିଲା। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହେଉଥିଲା। ଭସ୍ମ ଆଳତି ସୋମବାରକେ ସୋମବାର ପ୍ରତି ସୋମବାର ହେଲା। ଆଉ ମହାଦେବର ଶୃଙ୍ଗାର ପ୍ରତିଦିନ ହେଲା ଦୁଇ ମାସ ଯାକ ପୁରା। ମହାଦେବର ମହାକାଳ ଭେଷ ସବୁ ଆମର ଯେତେ ଭେଷ ଫଳମୂଳରେ ଭେଷ ଫୁଳ ଯେତେ ନାନା ପ୍ରକାର ଫୁଳରେ ଭେଷ କରାଉଥିଲା ମହାଦେବର। ଆଉ ଆମ ଶିବ ମନ୍ଦିର ତ ଆପଣ ଜାଣିଥିବେ ବହୁତ ଫେମସ ୱାର୍ଲ୍ଡ ଫେମସ। ଆଉ ଏଥିରେ ପ୍ରଭୁଙ୍କର ବିଭିନ୍ନ ବିଭିନ୍ନ ଭେଷ ଯାହା ବି ସବୁଦିନ କରାଯାଏ। ଅର୍ଦ୍ଧନାରେଶ୍ୱର ଆଉ ତାଙ୍କର ଜଟାଧାରୀ ରୂପ ବହୁତ ପ୍ରକାର ରୂପ ସବୁଦିନ କରାଯାଏ, ଆଉ ଯେନ୍ଟାକି ସନ୍ଧ୍ୟା ଆରତୀରେ ଦେଖିବାକୁ ମିଳେ। କାହିଁ କେନ୍ ଯୋଗୁଁ ଟିଟିଲାଗଡ଼ର କୁମୁଡ଼ା ପାହାଡ଼ ଉପରେ ପୂଜା ପାଇଯାଉଛନ୍ ଶିବ ବାବା। ଖାଲି ସରାବଣ ନାଇଁ ସେ ବଛର ଚାକର ଇନ ଭକତଙ୍କର ଭିଡ଼ ଲାଗିଥିସି। ଅଲଗା ଆଡ଼େ ମନ୍ଦିର ଭିତରେ ଗୋଟେ ଚମତ୍କାର ଭିଲ୍ ଦେଖବାକେ ମିଲ୍ସି। ଖରାଦିନେ ଟିଟିଲାଗଡ଼ ଗରମ ଥି ଜଲୁଥିବାର ବେଲ୍କେ ମନ୍ଦିର ଭିତରେ ଏସି ବାଗିର ଥଣ୍ଡା ଲାଗ୍ସି। ମନ୍ଦିରଟା 2000 ବର୍ଷ ପୁରୁଣା ମନ୍ଦିର ଅଛେ। ମନ୍ଦିର ଦେଖୁନ୍ ମନ୍ଦିର ଆମର ଖରାଦିନରେ ଥଣ୍ଡା ଲାଗ୍ସି ଭିତରେ, ଆଉ ଥଣ୍ଡା ଦିନରେ ଗରମ ଲାଗ୍ସି। ଇ ଶ୍ରାବଣ ଦୁଇ ମାସ ତ ବହୁତ ବଢିଆ ପୂଜା ହଉଛେ। ଆଳତି ଡେଲି ହଉଛେ, ଭସ୍ମ ଆଳତି ହଉଛେ ସୋମବାର ସୋମବାର। ବାହାରୁ ବି ବହୁତ ଲୋକ ଆସୁଛନ୍, ଭୋଜନର ବି ତାଙ୍କର ବ୍ୟବସ୍ଥା ହଉଛେ ଏଠି। ତାପରେ ସନ୍ଧ୍ୟାରେ ତାଙ୍କର ଯେନ୍ ଆମର ପ୍ରସାଦ ଲାଗୁଛେ ସେଟା ବି ତାଙ୍କର ଲାଗୁଛେ। ଯୋଡ଼ା ସରାବଣର ଆଏସ୍ ସେ ସୋମବାର ଅମରନାଥ ଭେଷେ ଦର୍ଶନ ଦେଉଛନ୍ ବାବା। ଶାନ୍ତି ଶୃଙ୍ଖଳାରେ ଦର୍ଶନ ଲାଗିର ଭିଲ୍ ମନ୍ଦିର ଆଡୁ ସବୁ ପ୍ରକାର ପଦକ୍ଷେପ ଭିଲ୍ ନିଆଯାଉଛି। ଟିଟିଲାଗଡ଼ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କର ସଙ୍ଗେ ଅଜିତ ସାହୁ ଆର୍ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।